ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବି ଆଜି କି ଆଉ 5 ମାସ ଖଣ୍ଡେ ରହିଲା ପିହୁ ମାଙ୍କର ଜନ୍ମଦିନ। ତ ତେଣୁକରି ଦୟାକରି ଅନୁରୋଧ କରୁଛି ଯେଉଁ ଭାଇ ଭଉଣୀମାନଙ୍କୁ ଭିଡ଼ିଓ ପସନ୍ଦ ଲାଗୁଛି ଲାଇକ୍ କରନ୍ତୁ, ଚ୍ୟାନେଲକୁ ଆସି ସବସ୍କ୍ରାଇବ୍ କରନ୍ତୁ। ପିହୁ ମାଙ୍କ ଜନ୍ମଦିନ ଭିତରେ ଜନ୍ମଦିନ ଆସିବା ପୂର୍ବରୁ ଯେମିତିଆ 1K ସବସ୍କ୍ରାଇବର ହେଇଯିବ ସେଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ଖୁସିର କଥା ରହିବ। ସମସ୍ତେ କେମିତି ଅଛନ୍ତି? ସମସ୍ତେ ବିନ୍ଦାସରେ ରୁହନ୍ତୁ ସମସ୍ତେ। ତେବେ ଚାଲନ୍ତୁ ଆଜିର ବହୁତ ଦିନ ପରେ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟିଂ ହେଇଛି। ଲଙ୍ଗ୍ ଭିଡ଼ିଓକୁ ସମ୍ପୂର୍ଣ୍ଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପିହୁ ମାଙ୍କର ନଟଖଟି ଦେଖନ୍ତୁ, ପିହୁ ମା କେମିତି ଲଞ୍ଚ କରୁଛନ୍ତି ଖରାବେଳେ। ତ ଭିଡ଼ିଓକୁ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରନ୍ତୁ। ଆମେ ରହିଛୁ ବାଙ୍ଗଲୋରରେ, ଗୋଟେ ଛୋଟିଆ ପରିବାର ଆମର। ତେବେ ଚାଲନ୍ତୁ ଡେରି ନକରି ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା। ଦେଖନ୍ତୁ ପିହୁ ମାଙ୍କର ଏଇଠି ଖିଆ ଚାଲିଛି। ପୂଜା କେମିତି ଖୁଆଉଛନ୍ତି ତାଙ୍କୁ ଦେଖିକିରି ହାଇ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ, କହିଦିଅ ଭିଡ଼ିଓକୁ ଲାଇକ୍ କର। ଦେଖୁଛନ୍ତି ମୁଁ ଏମିତି କହୁଛି ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ବୋଲି। ସେ ଏଠି ବସିକିରି ଖାଉଛି। ମାମା ତାର ଗପ କହିକି କାହାଣୀ କହିକିରି ଏଠି ଦେଖନ୍ତୁ ବାହାରେ ଗାଡ଼ି ମଟର ଯାଉଛି, ମଟର ସବୁ ଦେଖେଇକିରି ଏଠି ବସିକିରି ଖାଉଛନ୍ତି। ମାମା କ'ଣ ଖାଉଛ? କ'ଣ ଖାଉଛ? ପାମ୍ପଡ଼? କାହିଁ ପାମ୍ପଡ଼ କାହିଁ? ଆରେ ହୋଲେ ଦଉନ ସାଙ୍ଗମାନଙ୍କୁ ଦବନି ପାମ୍ପଡ଼? ଯିଏ ଭିଡ଼ିଓକୁ ଲାଇକ୍ କରିବ ତାଙ୍କୁ ଦବ। की मांगे मैं पूरी करता हूँ। मेरी एक ही तो मांग रहती है कि सब्सक्राइब कर दो चैनल को। तो जिसने भी चैनल को सब्सक्राइब किया है उसको जय हिंद, जय भारत और दिल से सैल्यूट। ये इस तरीके का सैल्यूट जिन्होंने वीडियो को जे लाइक करेंगे तांको पांपड़ दब। छोट पिलांकर खाया पूरा माने सतरे केते टेंशन। मामा बेंगलोर रे भल लागु तुमको? हां बाबा कितने तेजस्वी लोग हैं हमारे पास, कितने शानदार विचार रखते हैं। वाह एड रहिबो बेंगलोर रे ना को? हां एड रहिबो ए कोइली देखो। तो देखुଛନ୍ତି ଏମିତିଆ ସବୁ ତାଙ୍କର ମା ଝିଅଙ୍କର ଖୁଆ ପିଆ ଚାଲିଛି। ଆଉ ଏପଟେ ଆମର ବାଲକୋନିରେ ଆମର ତ ଏଇଠି ଦେଖୁଥିବେ ଚଉରା ଗୋଟେ ତୁଳସୀ ଗଛ ରଖିଛୁ। ପୂଜାପୂଜି କାର୍ତ୍ତିକ ମାସରେ ପୂଜା କରନ୍ତି, ଜଗନ୍ନାଥ କରିଛନ୍ତି। ଆଉ ଏଠି ଚଉରା ପୂଜାପୂଜି କରୁଛନ୍ତି ବାଲକୋନି ଉପରେ। ଆଉ ଆମ ରୁମ୍ଟା ଏମିତି କିଛି ଅଛି, ସିଙ୍ଗଲ ରୁମ୍। ଆମେ ବେଶୀ ବଡ଼ ରୁମ୍ ନେଇନୁ, କିଛି ନାହିଁ, ସିଙ୍ଗଲ ରୁମ୍ ଅଛୁ ଆମର। ଦେଖିପାରୁଥିବେ ଏଠି ଆମର କବାଟରେ ପଞ୍ଚମୁଖୀ ହନୁମାନ ଅଛନ୍ତି। ଭଗବାନ ଘରକୁ ଯେତେ ନେଗେଟିଭ ଶକ୍ତି ସବୁ କିଛି ଦୂର କରନ୍ତି। ଆଉ ଏଠି ଆମେ ଭଗବାନଙ୍କୁ ରଖିଛୁ, ମହାପ୍ରଭୁଙ୍କର, ମହାବାବୁଙ୍କୁ, ଜଗନ୍ନାଥଙ୍କୁ। ଆଉ ଏଇ ଡବାଟାରେ ଯେଉଁ କ'ଣ ଭାବୁଥିବେ କ'ଣ ସେ ଡବାଟାରେ ପ୍ରସାଦ ଅଛି। ଭଗବାନଙ୍କର ସବୁବେଳେ ପ୍ରସାଦ ଲାଗେ। ତ ଏମିତି କିଛି ସିଙ୍ଗଲ ରୁମ୍ଟା ଅଛି ଆମର। ଏଠି ରୋଷେଇବାସ ହୁଏ। ଆଉ ଏଇଟା ହେଉଛି ବାଥରୁମ୍ ଅଛି। ବାଥରୁମ୍ଟା କ'ଣ ଆପଣଙ୍କୁ ଦେଖିବେ ଏମିତି ଅଛି। ଆଉ ଏମିତି କିଛି ଅଛି ଆମର ରୁମ୍। ମା ଖାଇକି ଆସିଲ? ଖାଇକି ଆସିଲ? କ'ଣ ଖାଇଲ? ଡାଲି ଆଉ କ'ଣ? ଭାତ। ମାମା ଧୋଇଛି ଏଠି ତାଙ୍କର ଲାଗିଛି। ସିଏ ବड़ा ଦେଖଉନି ଛାଛୁଟି ହେଇକି ପଳେଇ ଆଇଲା। ମାନି ପିଉଛି। ପାଣି ପିଉଛ? ଆଉ ପାଣି ପିଇଦେ, ପାଣି ପିଇବା। ଧନ ଖାଇ ପିଇକିରି ଆସିକିରି ପାଣି ପିଉଛନ୍ତି। ମୋର ମୁଁ ଏଠି ଗଡ଼ୁଛି। ଆଉ ପୂଜା ରେଡ଼ି ହେଇକି ଅଛନ୍ତି, ଦେଖନ୍ତୁ ପାରିବେ। ଏଠି ଖଟ ଉପରେ ପାରିଲେ ଧନ ଆମର ଶୋଇବେ। ଧନ ଅନଉଛନ୍ତି କ୍ୟାମେରାକୁ, କହୁଛନ୍ତି କ'ଣ ବାବା ଗପୁଛନ୍ତି କ୍ୟାମେରାକୁ ଅନେଇକିରି। ଖାଇସାରିକି ପାଣି ପିଆ ଚାଲିଛି ନା ନାଇଁ? ଧନ ଆମର ହାଏ କରୁଛନ୍ତି। କହିଦିଅ ଧନ, କହିଦିଅ ମୋ ଜନ୍ମଦିନ ଭିତରେ 1K କରିଦିଅ, K ସବସ୍କ୍ରାଇବର କରିଦିଅ। କହିଦିଅ 1K, କହିଦେଲ 1K। ପାଖେଇ ଓହୋ ମତେ ଧନ ବାଡ଼େଇଲେ ଦେଖନ୍ତୁ ଏତେ ଦୁଷ୍ଟ ଇଏ। ବାବାକୁ ବାଡ଼ଉଛନ୍ତି, ବାବାକୁ ବାଡ଼ଉଛନ୍ତି ଦେଖନ୍ତୁ। ତମେ କାହା ଧନ? କାହା ଧନ କହୁଛନ୍ତି ଆଡେ ବାବା ଧନ, କିନ୍ତୁ ବାବାକୁ ବାଡିଆ ଚାଲିଛି। ତ ଶୋଇବ ଏନେ। ପୂଜା କ'ଣ କାଳିକା ଭଳିଆ ପିନ୍ଧିଛ ଲୁଗାଟାକୁ? ପୂଜାଙ୍କର ବହୁତ କାମ ପଡ଼ିଲାଣି। ସେ କହୁଛନ୍ତି ଉଠ ଜଲ୍ଦି, ସେ ଶୋଇବ। ଧନ ଶୋଇଲେ ମୁଁ କାମ କରିବି।
ତେବେ ଶୋଇବ ଧନ ଶୋଇବ ହଉ ତାହେଲେ କ'ଣ ଜଲ୍ଦି ଜଲ୍ଦି ଉଠିଲେ ତମେ ଶୋଇବ କହୁଛନ୍ତି ଜଲ୍ଦି ଉଠ ଶୋଇବି ମୁଁ ପେଟ ଥଣ୍ଡା ପିଉମା କବାଟ ଦେଉଛନ୍ତି ଦେଖନ୍ତୁ କବାଟ ଦେଇକିରି ଆସିବେ ଏମିତି ଶୋଇବେ କବାଟ ଦିଆହେଲା ଆସ ଶୋଇପଡ଼ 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 ତକିଆ ଖରା ଦିଆ ଗୋପାଲ କହୁଛନ୍ତି ତକିଆ ଦେ ମାନେ ଚିନ୍ତା କରୁଥାଅ ପିଲାର ତକିଆ ଖରା କହିଲା ତକିଆ ଦେ ଏମିତିଆ କିଏ ମାଗିବ କହିଲେ ନକଟା ଟେକି କହିଲା ତକିଆ ଦେ ବିନା ତକିଆରେ ଶୋଇବନି ତକିଆ ବାବା ଦେବେ ତକିଆ ତକିଆ ନାହିଁ ବା ତକିଆ ହେଲେ ଶୋଇବ ତିତି ଖାଇବ ହଉ ତାଙ୍କର ସେ ତିତି ଖାଇକି ଶୋଇବେ ତେବେ ଚାଲନ୍ତୁ ଆଉ ମୋତେ ବି ନିଦ ଲାଗିଲାଣି ଟିକେ ଶୋଇପଡ଼ିବା ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହେଉଛି ପିଉ ମାଙ୍କର ଜନ୍ମଦିନ ଆସିବା ପୂର୍ବରୁ ଯେମିତି 1K ହେଇଯିବ ସେଥିପାଇଁ ଆପଣମାନଙ୍କର ଭଲ ପାଇବା ନିଶ୍ଚିନ୍ତ ଦରକାର ପୂଜା ଦେଖନ୍ତୁ ପାମ୍ପଡ଼ ଯେଉଁ ପିଉର ଛଣା ହେଇକି ଥୁଆ ହେଇଛି ଚୋରେଇକିରି ଖାଉଛନ୍ତି ଡବାରେ ପାମ୍ପଡ଼ ପିଉ ଶୋଇ ପଡ଼ିଛନ୍ତି ତାଙ୍କର ସେ ପାମ୍ପଡ଼ ଆଣିକି ଖାଉଛନ୍ତି ଏଠି ପନିର କରିଛନ୍ତି ପନିର ତରକାରୀ ଆଉ ପାମ୍ପଡ଼ ଭାତ ଭାତ ଦେଖନ୍ତୁ କେତିକି ନିଆ ହେଇଛି ଏତିକି କ'ଣ ଭାତ ଆଉ ଡାଲି ହେଇନି ଡାଲି ହେଇଛି ଡାଲି ନେଇକି ଆଉଛନ୍ତି ତ ସାଧା ଡାଲି ପନିର ପାମ୍ପଡ଼ ଭାତ କାର୍ତ୍ତିକ ମାସ ତ ପିଆଜ ରସୁଣ କିଛି ନାହିଁ ସାଧା ସବୁ କାଚି ଦିଅ ପୁରା ଦାବି ଦିଅ ଖଟ ଉପରେ କ'ଣ ଖାଉଛ ବସିକି ତଳେ ମୋ ଝିଅ ଶୋଇଲା ସିଙ୍ଗଲ ରୁମ୍ ବୋଲିଆ ତମେ ଲୋକ କହିବେ କ'ଣ ଖଟ ଉପରେ ଖାଉଛନ୍ତି ନା ନାଇଁ ପାମ୍ପଡ଼ ଦଉନ ମୋ ପାଟିକି ତରକାରୀ ନୁହେଁ ସେ ପାମ୍ପଡ଼ଟା ସବୁ ଯାକ ଦିଏ ମୋତେ ଚାଲନ୍ତୁ ଗଦି ଗୁଡ଼ାକ ଗଦି ମାଣ୍ଡି ସବୁ ଖରାରେ ପଡ଼ିଛି ଶୀତ ଦିନ ନା ତେଣୁକରି ଖରାରେ ପଡ଼ିଛି ଦେଖନ୍ତୁ ନେଇଯିବା ଘରକୁ ଆମ ଛାତ ଉପରେ ଏମିତିଆ କିଛି ଦୃଶ୍ୟ ଅଛି ସବୁ ସୁବିଧା ଅଛି ଏଠି ଗଦି ମାଣ୍ଡି ନେଇଯିବା ଘରକୁ ପିହୁମା ଶୋଇସାରିଲା ପରେ ପୂଜା ଖାଇସାରିକିରି ତାଙ୍କର କାମ ଚଲେଇଥିଲେ ଗ୍ୟାସ୍ ପୋଛାପୋଛି ବାସନ ମଜାମଜି ସବୁ ଆରମ୍ଭ ହେଇଗଲା ତାପରେ ମୁଁ ବି ଯାଉଛି ଟିକେ ଶୋଇପଡ଼ିବି ବାଧା ଲାଗିଲାଣି ମୋତେ କାହିଁକି କ'ଣ ତମ କିଛି କାମ ନ କରି ତମକୁ ବାଧା ଲାଗୁଛି କାମ ନ କରି ନା 3 ଦିନ ହେଲେ ଛୁଟି ରହିଲି କାମ ନାହିଁ ବୋଲି ତ ବାଧା ଲାଗୁଛି 3 ଦିନ ହେଲେ ଛୁଟି ହେଇକିରି ବାଧା ଲାଗୁଛି ଛୁଟି ତ ପଳେଇ ସରିଯିବ କାଲିଠାରୁ ଛୁଟି ଶେଷ ହେଇଯିବ ଆମର ଦୀପାବଳି ପାଇଁ 3 ଦିନ ଛୁଟି ଥିଲା ଶୁକ୍ର ଶନି ରବି ପୁରା 3 ଦିନ ପୁରା ଶୋଇ ଶୋଇକିରି ପୁରା ମାନେ ବେକାର ଲାଗିଲାଣି କାମ ନଥିଲା ପରେ ମାନେ ବେକାର ଲାଗୁଛି ତେବେ ଯାହା ହଉ ଛୁଟିର ଅନ୍ତ ଘଟିଗଲା କାଲି ସକାଳୁ ପୁଣି କର୍ମକ୍ଷେତ୍ରକୁ ଯିବା ଆଉ ପୁଣି ଯେମିତି ନର୍ମାଲି ଖାଇ ପିଇକି ଗାଧୋଇ ପାଧୋଇ ସକାଳୁ 8:30ରୁ ଯେମିତି ଯିବା କଥା 8:30ରେ ପୁଣି ଯିବାକୁ ପଡ଼ିବ ପୁଣି 7ଟାରେ ଆସିବାକୁ ପଡ଼ିବ ଆଉ କ'ଣ କରିବା ଏମିତିଆ ଲାଇଫ୍ ଆମର ଏଇ ବାଙ୍ଗଲୋରରେ ଖାଲି ସ୍ତ୍ରୀ ପିଲା ଅଛନ୍ତି ବୋଲି ପାଖରେ ଟିକେ ରୋଷେଇବାସ କରି ଦେଉଛନ୍ତି କପଡ଼ା ସଫାସଫି କରିଦେଉଛନ୍ତି ସେଇଟା ଟିକେ ଏବେ ହାଲକା ଲାଗୁଛି ବାହାରିଲା ପରେ ନହେଲେ ବାଡ଼ୁଥିଲା ବେଳେ ସେଇ ସବୁ କାମ କରି ଆଉ ଘର କାମ କରିକିରି ନିଜ ପାଇଁ ରୋଷେଇବାସ କପଡ଼ା ଧୁଆଧୁଇ କରି ଖାଇ ପିଇକିରି ପୁଣି ଟିଫିନ୍ ରେଡ଼ି କରି ଗଲାବେଳକୁ କେତେ ଯେ ବାଧା ଲାଗେ ତ ଚାଲନ୍ତୁ ସେ ସମୟ ତ କଟିଯାଇଛି ବର୍ତ୍ତମାନ ତ ବୈବାହିତ ଜୀବନ ଚାଲିଛି ବାଡ଼ୁଅ ଜୀବନ ଶେଷ ହେଇଯାଇଛି ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବି ଆଜିକି ଆଉ 5 ମାସ ଖଣ୍ଡେ ରହିଲା ପିହୁ ମାଙ୍କର ଜନ୍ମଦିନ ତ ତେଣୁକରି ଦୟାକରି ଅନୁରୋଧ କରୁଛି ଯେଉଁ ଭାଇ ଭଉଣୀମାନଙ୍କୁ
वीडियो पसंद लागे लाइक करंतु चैनल आसी सब्सक्राइब करंतु पिहू माँ जन्मदिन भितर जन्मदिन आसिया पूर्व जमती 1K सब्सक्राइबर हो गोटे आम गोटे बहुत खुशी कथा रहिबो। तो बहुत दिन है वीडियो आसी नथिला लॉन्ग वीडियो करूनथली तथापि आम चैनल रे बहुत वीडियो माने पाखापाखि 220 खंडे हो गलानी खाली प्राय 4-5टा खंडे लॉन्ग वीडियो अच्छी पुराना वीडियो आउ शॉर्ट वीडियो प्राय छाड़ीचु। तो शॉर्ट वीडियो जदि आपणकर स्क्रॉल करला भितर जदि आसी वीडियो टू देखंतु। आम चैनल ना होची ओडिया फैमिली फ्रॉम बेंगलोर। तो बेंगलोर अच्छी बोली आम से चैनल नाटा से दे दीचु। तो चलतु देखिपे एमतिया ये रूम रे हाराहारी मु रही 4-5 वर्ष है कलर फलर किसी कल मुझे बैचलर थी से टाइम थी ये रूमटा देखिपे रूमटा एमती अच्छी बैचलर जिते थी मुझे ये रूम रे अच्छी आउ कलर फलर किसी है कलर फलर आ भर हम तेरे सब किसी असुविधा अच्छी। तो चलतु आज वीडियो को यही रखा एतिक अनुरोध करी मो झीर जन्मदिन आसिया पूर्व आपण मैंने मत सपोर्ट करूँ टे जमी 1K हो गोटे आम गोटे बहुत खुशी कथा हे। तेज चलतु जय जगन्नाथ।